ପ୍ରଥମେ ବୁଥ୍ ଆଗରେ ଯୋଉଭଳିଆ ପୋଡ଼ାଜଳା କରାଯାଇଥିଲା, କାହିଁକି ନା ଜଣେ ଯୁବକକୁ ଛୁରୀ ମାଡ଼ ହୋଇଥିଲା, ଏହାକୁ କେନ୍ଦ୍ର କରିକି ରାସ୍ତା ରୋକ କରିବା ସହିତ ଯୋଉ ଘଟଣାସ୍ଥଳରେ ପୋଡ଼ାଜଳା କରିବା ସହିତ ଯୋଉ ରହିଛି ଧାମନଗର ଯୋଉ ଉର୍ଦ୍ଦୁ ପ୍ରାଇମେରୀ ସ୍କୁଲ, ସେଇ ଆଗରେ ଏଭଳି ପରିସ୍ଥିତି ଉତ୍ତେଜନା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଯୁବକ ଠାରୁ ଆରମ୍ଭ କରିକି ତାଙ୍କର ପରିବାର ଲୋକ ଏଭଳି ରାସ୍ତା ରୋକ କରିଥିଲେ। ତେବେ ଘଟଣାସ୍ଥଳରେ ଯୋଉ ରହିଛନ୍ତି ଭଦ୍ରକର ଏସ୍ପି ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ବୁଝାସୁଝା କରିଥିଲେ, କିନ୍ତୁ ତାପରେ ବି ଏ ଘଟଣା ସ୍ଥିତି ନିଶ୍ଚିତ ଭାବରେ ଥମି ନଥିଲା। ତାପରେ ପରିବାର ଲୋକ ଠାରୁ ଆରମ୍ଭ କରିକି ସ୍ଥାନୀୟ ଯୁବକ ମାନେ, ସ୍ଥାନୀୟ ବାସିନ୍ଦା ମାନେ ପୁଣି ଆସିକି ଦେଖି ନିଶ୍ଚିତ ଭାବରେ କହିପାରିବେ ଯଦି ଥାନା ଘେରାଉ କରୁଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନ୍କୁ କହିବି କିଭଳି ଥାନାରେ କିଭଳି ପରିସ୍ଥିତି ଲାଗି ରହିଛି, ଇଏ ହେଉଛି ସେହି ସ୍ଥିତି ଦେଖିବେ। ଥାନା ଆଗ ଠାରୁ ଆରମ୍ଭ କରିକି ଯଦି କହିପାରିବେ ପୋଲିସ ମୁତୟନ ହେଇଛି ସତ, କିନ୍ତୁ କିଭଳି ପରିସ୍ଥିତି ଲାଗି ରହିଛି ଇଏ ହେଉଛି ପୁରା ତାଜା ଚିତ୍ର, ଇଏ ହେଉଛି କିଭଳି ଦେଖିପାରୁଥିବେ ମନ ଦେଖିନ। ତେବେ ଆମ ପାଖରେ ରହିଛନ୍ତି ଭଦ୍ରକ ଜିଲ୍ଲା ସାଧାରଣ ସମ୍ପାଦକ ଯୋଉ ବିଜେପିର ରହିଛନ୍ତି କାର୍ଯ୍ୟକର୍ତ୍ତା, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା କ'ଣ କହିବେ, ଏ ଯୋଉ ଘଟଣା ଘଟିଲା କ'ଣ ଏହା ପାଇଁ କିଏ ଦାୟୀ ହେବ, କ'ଣ ଏ ଘଟଣା ରହିଛି? ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳ ଦାୟୀ, କାରଣ ଏଠି ବିଜେପିର ଭୋଟ ଠିକ୍ ଠାକ୍ ହେଉଥିଲା, ବିଜେପିକୁ ଲୋକମାନେ ଭୋଟ ଦେଉଥିଲେ, ସେଇ ରାଗରେ ବିଜୁ ଜନତା ଦଳ ଗୁଣ୍ଡା ପଠେଇକି ବୁଥ୍ ଆଗରେ ବିଭିନ୍ନ ଜାଗାରେ ଛୁରୀ ମାରିବା ଘଟଣା ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ମଧ୍ୟ ଉତ୍ତେଜନା ସୃଷ୍ଟି କରୁଥିଲେ। ବର୍ତ୍ତମାନ ତ ଅବସ୍ଥା ଏଇଭଳିଆ, ପିଲାଟି ଯାଇଛି କଟକ ମେଡିକାଲକୁ, ରାସ୍ତାରେ ଅଛି ବୋଲି ଆମ ପାଖରେ ଯାହା ଖବର ଅଛି। ପିଲାର ସ୍ୱାସ୍ଥ୍ୟ ଏତେ ଭଲ ନଥିଲେ ବି ପିଲା ଷ୍ଟେବୁଲ ଅଛି, ରାସ୍ତାରେ କଟକ ଯାଉଛି, କଟକ ପହଞ୍ଚିଲା ପରେ କ'ଣ ତା ଅବସ୍ଥା ହବ ଜଣାପଡ଼ିବ। ନିହାତି ଭାବରେ ନିବେଦିତ, କଟକ ପରେ ଭଦ୍ରକ ପରେ ତାଙ୍କୁ କଟକ ସ୍ଥାନାନ୍ତର କରାହେଇଛି ବୋଲି ବର୍ତ୍ତମାନ ସୂଚନା ମିଳୁଛି। ନିଶ୍ଚିତ ଯଦି କହିପାରିବା ଏହାକୁ ନେଇକି ପୁରା କିଭଳି ଉତ୍ତେଜନା ଲାଗି ରହିଛି, ନିଶ୍ଚିତ ଭାବରେ କେଉଁ ନା କେଉଁଠି ଘଟଣାସ୍ଥଳରେ ପୋଲିସ ପୋଲିସ ପ୍ରଶାସନ ରହିଥିଲେ ମଧ୍ୟ, କିନ୍ତୁ ଏହାକୁ କେଉଁଠି ନା କେଉଁଠି ଥମୁ ନାହିଁ ବର୍ତ୍ତମାନ ସୁଦ୍ଧା। ନିବେଦିତ ବିଶ୍ୱଜିତ, ଯୋଉ ଉତ୍ତେଜନା ଦେଖିବାକୁ ମିଳିଥିଲା ତା ଥମିଲାଣି କି ନାହିଁ? ଆଉ ବିଶେଷ କରି ଯୋଉ ପୋଲିସ ପହଞ୍ଚିଛି ଆପଣ କହୁଛନ୍ତି, ସେଠାରେ ପୋଲିସ ପହଞ୍ଚିଛି, ପରିସ୍ଥିତି କ'ଣ, ପୋଲିସ ତା ଉପରେ ନଜର ରଖିଛି, ମତଦାନ ପ୍ରକ୍ରିୟା ବର୍ତ୍ତମାନ ବନ୍ଦ ଅଛି ନା ନାହିଁ, ମତଦାନ ଚାଲିଛି ସୁରୁଖୁରୁରେ? ନାଇଁ, ଯଦି କହିପାରିବା ବର୍ତ୍ତମାନ ପାଇଁ ଯୋଉ ଉକ୍ତ ବୁଥ୍ରେ ନିଶ୍ଚିତ ଭାବରେ ମତଦାନ ଠପ୍ ହେଇ ପଡ଼ିଛି। ତେବେ ଘଟଣାସ୍ଥଳରେ ପୋଲିସ ମୁତୟନ ଅବସ୍ଥାରେ ଯେହେତୁ ହେଇଛି, ଉତ୍ତେଜନା ରଖିଛି, ଆମେ ନିଶ୍ଚିତ ଆହୁରି ତାଜା ଖବର ଦେଖିବାକୁ ପଡ଼ିବ। ଇଏ ହେଉଛି ଥାନା ସମ୍ନାର ଦୃଶ୍ୟ, କିଭଳି ଲୋକମାନେ ରାସ୍ତା ରୋକ କରିବା ପାଇଁ ବର୍ତ୍ତମାନ ଯାଉଛନ୍ତି, ଥାନା ଭିତରେ ଥିଲେ ତାଙ୍କୁ ପୋଲିସର କିଛି ନା କିଛି ବୁଝାସୁଝା କଲା ପରେ, କିନ୍ତୁ ତାହାକୁ ସେମାନେ କୌଣସି ଭାବରେ ନିର୍ଭର କରୁନାହାନ୍ତି, ପୋଲିସକୁ ସମର୍ଥନ କରୁନାହାନ୍ତି, କାହିଁକି ନା ତାଙ୍କର ଯୁବକ ଜଣେ କେଉଁଠି ନା ଛୁରୀ ମାଡ଼ରେ ଗୁରୁତ୍ୱ ରହିଛି, ତାହାକୁ କେନ୍ଦ୍ର କରି ଏ ବର୍ତ୍ତମାନ ଦେଖିପାରୁଥିବେ ଇଏ ହେଉଛି ସେଇ ଚିତ୍ର, କିଭଳି ଭାବରେ ଟାୟାର ଜଳା ହେଇଛି, ଇଏ ହେଉଛି ଥାନା ସାମ୍ନାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ନିବେଦିତା, ଇଏ ମୁଁ କ୍ୟାମେରାମ୍ୟାନ୍କୁ କହିବି, ଇଏ ହେଉଛି ପୁରା ତାଜା ଚିତ୍ର, କିଭଳି ଟାୟାର ଜଳା ହେଇକି ପୁରା ଇଏ ହେଉଛି ଘଟଣାସ୍ଥଳର ଦୃଶ୍ୟ, ଇଏ ପୁରା ତାଜା ଚିତ୍ର ଦେଖିବାକୁ ପାଉଥିବେ। ନିବେଦିତା, କିଭଳି ଦେଖିବ ସ୍ଥିତି ରହିଛି ବର୍ତ୍ତମାନ ଘଟଣାସ୍ଥଳରେ, ଇଏ ହେଉଛି ଥାନା ଆଗର ଦୃଶ୍ୟ। ତେବେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ନିଶ୍ଚୟ ଆଲୋଚନା କରିବା। ଆଜ୍ଞା, କ'ଣ ପାଇଁ ଏଭଳି ଯୋଉ ପରିସ୍ଥିତି ଦେଖିବାକୁ ମିଳିଛି? ଆଜ୍ଞା, ଏଠି ମାନେ ପୋଲିସ ପ୍ରଶାସନର ବହୁତ ମାନେ ଅବହେଳା ରହୁଛି, ଅବହେଳା ଯୋଗୁଁ ଆଜି ମାନେ 9 ନମ୍ବର ୱାର୍ଡର ବୁଥ୍ ଯେ ଗୋଟିଏ ଏଫିଆର ଦିଆହେଇଛି, ଯୋଉଠି 10ଟା ଏଫିଆର ଦେବା କଥା ଗୋଟିଏ ଏଫିଆର ଦିଆହେଇଛି। ଆଜି ପୋଲିସ ପ୍ରଶାସନ ପାଇଁ ଏସବୁ ହେଇଛି, ଛୁରୀ ମରାମରି ହେଇଛି, ଗୋଟେ ମୁସଲିମ ପିଲା ଗୋଟେ ହିନ୍ଦୁ ପିଲାକୁ ଛୁରୀ ମାରିକି ଅନ୍ତ ଉଜୁଳି କାଟିଦେଇଛି। ଭାବରେ କେଉଁଟା ଗୋଟେ ବର୍ତ୍ତମାନ ପାଇଁ ଦାୟୀ କରୁଛନ୍ତି ପୋଲିସ ପ୍ରଶାସନକୁ, ପୋଲିସ ଉପସ୍ଥିତିର ଏଭଳି ହେଇଛି ବୋଲି ସିଧାସଳଖ ସ୍ଥାନୀୟ ବାସିନ୍ଦା ମାନେ ଦାବି କରୁଛନ୍ତି। ପୋଲିସ ଉପସ୍ଥିତିରେ ସବୁ ହଉଛି, କିନ୍ତୁ ପୋଲିସ ନିରୁପାୟ, ଏପଟେ ଯୋଉ ଚିତ୍ର ସାମ୍ନାକୁ ଆସୁଛି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ସ୍ୱାଭାବିକ ହୋଇନାହିଁ, ପୋଡ଼ାଜଳା ଏବେ ବି ଚାଲୁଛି, ପୋଲିସ ମୁତୟନ ହୋଇଛନ୍ତି, ପୋଲିସ ପୁରା ଘଟଣା ଉପରେ ନଜର ରଖିଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ପଳାଇ, ଆମ ଧାମନଗର ପ୍ରତିନିଧି ଆମକୁ ଏ ଖବର ବାବଦରେ ଅଧିକ ସୂଚନା ଦେଉଥିଲେ। ନାଇଁ ନାଇଁ, ଗୋଟେ ଘଟଣା ପରେ ତଦନ୍ତ କରିବୁ, ବର୍ତ୍ତମାନ ଯେହେତୁ ତାଙ୍କର ଟିକେ ଏଠି ଆମର ସେ ଯେଉଁ ବାବୁଜୀ ଅଛନ୍ତି ଆଘାତ ଯାହାଙ୍କୁ ପ୍ରାପ୍ତ ହୋଇଛନ୍ତି, ତାଙ୍କୁ ବର୍ତ୍ତମାନ କଟକଟେ ରେଫର କରାହେଉଛି, ଟିକେ କେୟାର ନେବା ପାଇଁ କି ବାଟରେ କେୟାର ନେବା ପାଇଁ ନେଲା। ନାଇଁ, ଯାହା ଆରେଞ୍ଜମେଣ୍ଟ କରାହେଇଥିଲା, ପୋଲିସ ଆରେଞ୍ଜମେଣ୍ଟ କରାହେଇଥିଲା, କ'ଣ ପାଇଁ ଘଟଣା ଘଟିଛି କ'ଣ ହେଇଛି ସେଇଟା ପରେ ଆମେ ତଦନ୍ତ ଜଣାଇବୁ। ନାଇଁ, ସେଇଟା ଏସ୍ପି ବର୍ତ୍ତମାନ ଅଛନ୍ତି ସ୍ପଟରେ, ଅଛନ୍ତି ଧାମନଗର ଅଛନ୍ତି, ସେଇଟା ସେଥିପାଇଁ
ନାଇଁ ବର୍ତ୍ତମାନ ସେ ଯାହା ଆମେ ଦେଖୁଥିଲୁ ସେ କଥାବାର୍ତ୍ତା କରୁଛନ୍ତି, ତେଣୁ କଣ୍ଡିସନ ଷ୍ଟେବୁଲ୍ ଅଛି ଏବଂ ତାଙ୍କୁ ଆମେ ସେଥିପାଇଁ କଟକ ହେଲେ ବେଟର ଟ୍ରିଟମେଣ୍ଟ ପାଇଁ କଟକ। ସାର୍ ଧାମନଗର ସାର୍ ଉତ୍ତେଜନା ପରିସ୍ଥିତି ସେ ନେଇ ସାର୍ କ'ଣ ଏସ୍ପି ଅଛନ୍ତି ଫିଲ୍ଡରେ ଅଛନ୍ତି, ତେଣୁ ଆମେ ଦେଖିବୁ ଯାହା ଆବଶ୍ୟକ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଥ୍ୟାଙ୍କ ୟୁ ସାର୍, ଥ୍ୟାଙ୍କ ୟୁ।